କିଏ କହିବେ ବୋଲେ ବି ଆପଣ ଟିକେ କୁହନ୍ତୁ କି ସ୍କୁଲ ବିଷୟରେ କେବେ ପ୍ରତିଷ୍ଠା ହେଲା କିଏ କଲେ କାଣା କେମିତି କ'ଣ କ'ଣ କିଛି କ'ଣ କିଛି ନାହିଁ ପୂଜାରୀ ଆଉ ପ୍ରତିଷ୍ଠା କରିଛନ୍ତି ତ ଆମର ଯେନ୍ ଇଏ ଝାଡ଼ୁଆପଡ଼ାର ହଁ ଜାଣିଛି ପ୍ରାୟ ହେଲା ନା ପ୍ରାୟ 89 ହେଲା 11 22 ବର୍ଷ ହେଇଗଲା ଏ ଭିତରେ କାଣା କାଣା ଡେଭଲପମେଣ୍ଟ ହେଇଥାର ହେଇଛି ଟିକେ କହୁନ ସବୁ ସେଥିରେ ତ ସମସ୍ତେ ଆସୁଥିଲେ ସମ୍ବଲପୁର ଆସୁଥିଲେ ଗାଡ଼ି କରିକି ଆସୁଥିଲେ ସେତେବେଳେ ସବୁ ଷ୍ଟାଫ୍ ସମ୍ବଲପୁରରୁ ଆଣିଥିଲି କିନ୍ତୁ ମୋର ବସ୍ ପ୍ରୋବ୍ଲେମ୍ ଯୋଗୁଁ ଠିକ୍ ଟାଇମ୍ରେ ପହଞ୍ଚି ପାରିଲେନି ଷ୍ଟାଫ୍ ଗୁଡ଼ାକ ସେଥିପାଇଁ ମୁଁ ଏବେ ଲୋକାଲ୍ ଷ୍ଟାଫ୍ ଅଛନ୍ତି ଆମର ଆମ ଏବେ ଷ୍ଟାଫ୍ ଅଛନ୍ତି 12 ଜଣ ଅଛନ୍ତି ମୋର ସବୁ ଷ୍ଟାଫ୍ ଗୁଡ଼ା ବହୁତ ଭଲ ସେମାନେ ବହୁତ କୋପରେଟ୍ କରୁଛନ୍ତି ଏଇଠି ଅଛି ନର୍ସରୀରୁ ପ୍ରି ନର୍ସରୀ ଟୁ 7 କ୍ଲାସ୍ ପର୍ଯ୍ୟନ୍ତ ଅଛି ସବୁ ଷ୍ଟାଫ୍ ଗୁଡ଼ା ବହୁତ କୋପରେଟ୍ କରିକି ସବୁ ଛୁଆମାନଙ୍କୁ ବେଷ୍ଟ ଏଜୁକେସନ୍ ପାଇଁ ଚେଷ୍ଟା ଚଳୁଛନ୍ତି ସେଥିପାଇଁ ମୁଁ ଏବେ 22 ବର୍ଷ ପର୍ଯ୍ୟନ୍ତ ମୁଁ ଏ ସ୍କୁଲଟା ଚଳାଇଛି ଆପଣମାନେ କେନ୍ କେନ୍ ଜାଗାରୁ ଆସୁଛନ୍ତି କହୁନ ଆମର ଗାଁର ଠିକ ଅଛି ଟିକେ ପାଖେ ପଳାଇ ଆସ ଆମର ସଂସ୍ଥାର ନାଁ ହେଉଛି ବିବେକାନନ୍ଦ ବିଶ୍ୱ ଚେତନା ଅଭିଯାନ ଆମେ ସ୍କୁଲ କଲେଜମାନଙ୍କୁ ବୁଲିକରି ସ୍ୱାମୀ ବିବେକାନନ୍ଦଙ୍କର ଜୀବନୀ ଶିକ୍ଷା ତାଙ୍କର ଆଦର୍ଶ ଧ୍ୟାନ ଏ ବିଷୟରେ ବତାସୁଁ ତାଙ୍କର ଯେନ୍ ଅଦ୍ୱୈତ ବେଦାନ୍ତ ଦର୍ଶନ ଯେନ୍ ଅଛେ ସେ ବିଷୟରେ ବି ହଁ ଏନ୍ଭାଲେଣ୍ଡ ଆମ ହତାଉ ହଁ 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 ସେ ବି ବିବେକାନନ୍ଦଙ୍କର ଇଏରେ ଅଛନ୍ ଭାବ ପ୍ରଚାର ସମିତି ତାଙ୍କ ଠିକ୍ ଅଛି ହଁ